ଯଦି ଦୁନିଆର ସବୁଠାରୁ ଲୟାଲ ପଶୁ କୁହାଯାଏ ତାହେଲେ ସବୁଠୁ ଫର୍ଷ୍ଟ ନେମ୍ ଆସିବ ଡଗ୍। ଡଗ୍ର 350ରୁ ଅଧିକ ପ୍ରଜାତି ଦେଖିବାକୁ ମିଳନ୍ତି, ଯାହାକି ଚିତା ଭଳି ଦୌଡ଼ି ପାରୁଥିବା ଡଗ୍, ମଣିଷ ଭଳି ବୁଦ୍ଧି ଏବଂ ଲୟାଲିଟି ମଧ୍ୟ ଦେଖାଉଥିବା ଡଗ୍ ମଧ୍ୟ ଦେଖିବାକୁ ମିଳନ୍ତି। କିନ୍ତୁ କିଛି ପ୍ରଜାତି ବହୁତ ଡେଞ୍ଜରିୟସ୍। ଏମାନେ ଏତେ ଡେଞ୍ଜରିୟସ୍ କି ଟିକେ ବି ଯଦି ତାଙ୍କୁ ଡେଞ୍ଜରର ଫିଲ୍ ବା ଅନୁଭବ ହୁଏ ତାହେଲେ କାହାର ବି ଜୀବନ ନେଇଯିବେ। ଏହି ଡଗ୍ ଗୁଡ଼ିକର ଚାହିଦା ଏତେ ବେଶୀ ଯେ ଡିଫେନ୍ସ, ଆର୍ମି ଏବଂ ବହୁତ ଗୁଡ଼ିଏ ସିକ୍ୟୁରିଟି ଏଜେନ୍ସି ରଖିବାକୁ ଚାହାନ୍ତି। ଆଜି ଦୁନିଆର ସବୁଠୁ ଡେଞ୍ଜରିୟସ୍ ଫିୟରଲେସ୍ ଡଗ୍ ବ୍ରିଡ୍ ବିଷୟରେ ଜାଣିବା। ଏମାନେ ଏତେ ଡେଞ୍ଜରିୟସ୍ ଯେ କିଛି ଦେଶରେ ଏହି ଡଗ୍ମାନଙ୍କୁ ପାଳିବା ବ୍ୟାନ୍ ମଧ୍ୟ କରାଯାଇଛି। ଡୋଗୋ ଆର୍ଜେଣ୍ଟିନୋ। ଡୋଗୋ ଆର୍ଜେଣ୍ଟିନୋ ଆର୍ଜେଣ୍ଟିନାର ବୁଲଡଗ୍ ବ୍ରିଡ୍। ପୁରା ଧଳା କଲର୍ର ହୋଇଥାନ୍ତି। ଏହାକୁ ଦୁନିଆର ସବୁଠୁ ଷ୍ଟ୍ରଙ୍ଗ ଡଗ୍ ଭିତରୁ ଗୋଟିଏ ବୋଲି ମାନନ୍ତି। ଯେଉଁଠି ମଣିଷର ବାଇଟ୍ର ଫୋର୍ସ 20 PSI ହୋଇଥାଏ, ସେଇଠି ଆର୍ଜେଣ୍ଟିନୋ ଡଗ୍ର PSI 500 ହୋଇଥାଏ। ଚିତାବାଘର 475 PSI ହେଲାବେଳେ ଏହି ଡଗ୍ର ବାଇଟ୍ ଚିତାବାଘଠୁ ବି ଅଧିକ। ଏଠୁ ଭାବିପାରୁଥିବେ ଯେ କେତେ ଡେଞ୍ଜରିୟସ୍। ଥରେ ଜାବୁଡ଼ି ଧରିଲେ ଛଡ଼େଇବା ବହୁତ କଷ୍ଟକର। 27 ଇଞ୍ଚର ହାଇଟ୍ ଏବଂ 45 କେଜି ୱେଟ୍ର ଏହି ଡଗ୍କୁ ଜଙ୍ଗଲୀ ଘୁଷୁରି ମାରିବାରେ ବ୍ୟବହାର କରାଯାଏ। ଏମାନେ ବହୁତ ଲୟାଲ ହୋଇଥାନ୍ତି ଆଉ ଏମାନଙ୍କର ଲାଇଫ୍ ସ୍ପେନ୍ 9 to 15 ଇୟର୍ସ ହୋଇଥାଏ। ଆମେରିକାର କିଛି ସହରରେ ଏହି ବ୍ରିଡ୍ର ଡଗ୍ ରଖିବା ବ୍ୟାନ୍ କରାଯାଇଥିବା ବେଳେ କିଛିଟା ଦେଶରେ ମଧ୍ୟ ଏହି ଡଗ୍ ବ୍ରିଡ୍କୁ ବ୍ୟାନ୍ କରାଯାଇଅଛି। ସେକେଣ୍ଡରେ ସାଇବେରିଆନ୍ ହସ୍କି। ଡଗ୍ମାନଙ୍କ ଦ୍ୱାରା ହେଉଥିବା ଡେଥ୍ର ଅନୁସାରେ ହସ୍କି ସବୁଠୁ ଡେଞ୍ଜରିୟସ୍ ଡଗ୍ ଭିତରୁ ଗୋଟିଏ। ଯଦି ତାକୁ ଟ୍ରେନିଂ ଭଲସେ ନ ଦିଆଯାଏ ତାହେଲେ ଛୋଟ ଛୁଆଙ୍କୁ ହାର୍ମ କରିପାରନ୍ତି। ଏହି ଡଗ୍ ମିଡିୟମ୍ ସାଇଜ୍ର ଡଗ୍। ହସ୍କି ଡଗ୍ମାନଙ୍କର ବହୁତ ସହନଶୀଳତା ଥାଏ। ସାଇବେରିଆର ଥଣ୍ଡା ଅଞ୍ଚଳରେ ଏମାନଙ୍କୁ ରହିବାକୁ ବହୁତ ଭଲ ଲାଗେ ଏବଂ ତାଙ୍କୁ ବରଫରେ ଜିନିଷ ବୋହିବା ପାଇଁ ବ୍ୟବହାର କରାଯାଏ। ଏହି ଡଗ୍ ଦେଖିବାକୁ ବହୁତ ସୁନ୍ଦର ଏବଂ ଏଙ୍କର କଳା ବଡ଼ ବଡ଼ ଆଖି ଥାଏ। ଏହି ଡଗ୍ 4 ଫିଟ୍ ଯାଏଁ ଜମ୍ପ ଏବଂ 6 ଫିଟ୍ର ବାଉଣ୍ଡରୀ ଡେଇଁପାରନ୍ତି। ତାଙ୍କୁ ବାନ୍ଧିକି ରଖିବା ଜମା ବି ପସନ୍ଦ ନୁହଁ। ସୋ ଏହି ପ୍ରଜାତିର ଡଗ୍ ବହୁ ମାତ୍ରାରେ ମିସିଂ ହୋଇଯାନ୍ତି। କ'ଣ ପାଇଁ ନା ତାଙ୍କୁ ବାନ୍ଧିକି ରଖିଲେ ସେମାନେ ପସନ୍ଦ ନ କରିବା ଦ୍ୱାରା ସେମାନେ ନିଜେ ଏସ୍କେପ୍ କରିବାକୁ ଟ୍ରାଏ କରନ୍ତି। ଏମାନଙ୍କର ଲାଇଫ୍ ସ୍ପେନ୍ 12 to 15 ଇୟର୍ସ ଏବଂ ୱେଟ୍ 20 to 30 କେଜି ଯାଏଁ ହୋଇଥାଏ। ଏହି ଡଗ୍ର ବାଇଟ୍ 320 PSI ହୋଇଥିଲା ବେଳେ ଆମେରିକାରେ 1989 ଓ 1998 ଭିତରେ 15 ଜଣ ଲୋକ ହସ୍କି ଯୋଗୁଁ ଡେଥ୍ କରିଥିଲେ। ଆମେରିକାନ୍ ପିଟବୁଲ୍ ଟେରିୟର୍। ଏହି ପ୍ରଜାତିର ଡଗ୍ମାନଙ୍କର ସାଇଜ୍ ଛୋଟ ହେଲେ ମଧ୍ୟ ବହୁ ମାତ୍ରାରେ ଡେଞ୍ଜରିୟସ୍ ଏବଂ ଆକ୍ରମଣକାରୀ ମଧ୍ୟ। ଏହି ଡଗ୍ ବ୍ରିଡ୍ ଦୁନିଆର 12ଟି ଦେଶରେ ବ୍ୟାନ୍ କରାଯାଇଅଛି। ଏହି ଡଗ୍ର ଷ୍ଟ୍ରେନ୍ଥ ବହୁତ ଅଧିକ, ସୋ ଏମାନଙ୍କୁ ଭାରୀ ଜିନିଷ ଟାଣିବାରେ ପ୍ରତିଯୋଗିତା କରାଯାଏ। 230 PSI ଏହାର ବାଇଟ୍ ଏବଂ ଏହାର ବାଇଟ୍ରୁ ବଞ୍ଚିବା ଅତ୍ୟନ୍ତ କଷ୍ଟକର। ଏମାନେ ଇଣ୍ଟେଲିଜେଣ୍ଟ ଡଗ୍। ଏମାନେ ସବୁ ଜିନିଷ ବହୁତ ଜଲ୍ଦି ଶିଖିଯାଆନ୍ତି। 16 to 30 କେଜି ମଧ୍ୟରେ ଏମାନଙ୍କର ୱେଟ୍ ହୋଇଥାଏ ଏବଂ ଏମାନଙ୍କର ଲାଇଫ୍ ସ୍ପେନ୍ 8 to 12 ଇୟର୍ସ ମଧ୍ୟରେ ହୋଇଥାଏ। ରଟୱେଲର୍। ଏହି ପ୍ରଜାତିର ଡଗ୍ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି ଏବଂ ୟେଲୋଇଶ୍ କଲର୍ ସହ ବ୍ଲାକ୍ କଲର୍ କୋଟ୍ରେ ଦେଖାଯାଆନ୍ତି। ଏମାନଙ୍କର କୋଟ୍ ବହୁତ ସିଲ୍କି ହୋଇଥାଏ। ଏମାନଙ୍କ ଶରୀର ଭାରି ଭରକମ ହୋଇଥାଏ। ଏମାନଙ୍କୁ ସୁରକ୍ଷା ପାଇଁ ରଖାଯାଏ। ଏହି ପ୍ରଜାତି ରଟୱେଇଲ୍ ସହରରୁ ଆସିଛନ୍ତି। ଏମାନଙ୍କୁ ଭାରୀ ଜିନିଷ ଉଠାଇବା ପାଇଁ ବ୍ୟବହାର କରାଯାଉଥିଲା। ଏହି ବ୍ରିଡ୍ର ଡଗ୍ ଫର୍ଷ୍ଟ ଏବଂ ସେକେଣ୍ଡ ୱାର୍ଲଡ ୱାର୍ରେ କାମ କରୁଥିବା ଡଗ୍ ବ୍ରିଡ୍ର
फैमिली आसछन्ति बोली दर्शाए। प्रेसा कैनारियो यह स्पेनिश डॉग ब्रीड। एमानकर वेट 60 किलो जाए थाए। यही डॉग ब्रीड युद्ध टाइम रे शिकार पई व्यवहार करा जाउथला। न्यूजीलैंड, ऑस्ट्रेलिया, रोमानिया, सिंगापुर देश रे यही डॉग ब्रीड को बैन करा जाइछि। यही डॉग रो बाइट रो फोर्स 500 psi होइथाए। 1998 मसीह रे यही ब्रीड रो डॉग गोटे लोक को कामुड़ी हत्या कर देइथिला। सेइथि पई यही डॉग ब्रीड को से दिन ठू बैन कर दिया जाइछि। यही ब्रीड रो डॉग को जो मालिक रखिथिले तांको 15 इयर्स रो पनिशमेंट मध्य दिया जाइथिला। वीडियोटी केमिति लागिला कमेंट करी निश्चित जणाइबे। एमिति आउ किछि डेंजरियस डॉग, जर्मन शेपर्ड, मैस्टिफ, कॉकेशियन विषय रे नेक्स्ट वीडियो रे जानिबा। वीडियोटी भल लागिले लाइक, शेयर एंड सब्सक्राइब करिवे। थैंक यू सो मच।